ଭଦ୍ରକ ଜିଲ୍ଲାରେ ଲୋକାର୍ପିତ ହେଲା 80 ଫାଇଭ୍ ଟି ହାଇସ୍କୁଲ। ଭଦ୍ରକ ଜିଲ୍ଲାରେ ଏକ ସଙ୍ଗେ 80 ଫାଇଭ୍ ଟି ହାଇସ୍କୁଲ ଲୋକାର୍ପିତ ହୋଇଯାଇଛି। ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବଡ଼ ଓସ୍ତିଆ ପଞ୍ଚାୟତସ୍ଥିତ ସାରଳା ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଲୋକାର୍ପଣ ହୋଇଯାଇଛି। ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ ଭଦ୍ରକ ସାଂସଦ ମଞ୍ଜୁଳତା ମଣ୍ଡଲ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ଡକ୍ଟର ବୋମକେଶ ରାୟ, ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ଉପଜିଲ୍ଲାପାଳ ମନୋଜ ପାତ୍ର, ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ରଙ୍କ ସମେତ ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରି ଛାତ୍ରଛାତ୍ରୀମାନଙ୍କ ସହିତ ଭିଡ଼ିଓ କନ୍ଫରେନ୍ସିଂ ଦ୍ୱାରା କଥା ମଧ୍ୟ ହୋଇଥିଲେ। ହାଇସ୍କୁଲକୁ 5T ଅନ୍ତର୍ଗତ ଯେଉଁ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି, ଏଥିରେ ନୂତନ ସ୍ମାର୍ଟ କ୍ଲାସରୁମ୍ ଏବଂ ନୂତନ ଭାବରେ ସ୍ମାର୍ଟ ଲାଇବ୍ରେରୀ ଏବଂ ସ୍ମାର୍ଟ ଲାବରେଟୋରୀ ଏବଂ ଟଏଲେଟ୍ଠୁ ଆରମ୍ଭ କରିକି ଏବଂ ସ୍କୁଲର ସୌନ୍ଦର୍ଯ୍ୟକରଣ, ପଡ଼ିଆର ସୌନ୍ଦର୍ଯ୍ୟକରଣ ଏବଂ ଖେଳଠୁ ଆରମ୍ଭ କରିକି ପାଠପଢ଼ାଠୁ ଆରମ୍ଭ କରିକି ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଏହି 5T ରୂପାନ୍ତରଣ ସ୍କୁଲ ମାଧ୍ୟମରେ କରାଯାଉଛି। ତେଣୁ ମୁଁ ଭଦ୍ରକ ଭଳିଆ ଗୋଟେ ଗ୍ରାମାଞ୍ଚଳ ଏବଂ ଚାନ୍ଦବାଲି ଭଳିଆ ଜାଗାରେ ଯେଉଁଠି ଆପଣ ଦେଖିବେ ଯେ ଗୋଟେ ପିଲାଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହୋଇଛି, ଗୋଟେ ଆଗ୍ରହ ସୃଷ୍ଟି ହୋଇଛି, ଯେଉଁଠିକି ଗୋଟେ ଡିଫରେନ୍ସ ଥିଲା ଇଂଲିଶ ମିଡ଼ିୟମ୍ ସ୍କୁଲ ଏବଂ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଭିତରେ, ସେ ଗ୍ୟାପ୍ କମିଛି ଆଜି ଏବଂ ପିଲାମାନେ ତାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଆଜି 5T ମାଧ୍ୟମରେ ରୂପାନ୍ତରଣ ସ୍କୁଲ ମାଧ୍ୟମରେ ନୂଆ ସୁଯୋଗ ପାଇଛନ୍ତି। ମୁଁ ଧନ୍ୟବାଦ ଦେବି ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5T ସଚିବ ଶ୍ରୀଯୁକ୍ତ VK ପାଣ୍ଡିଆନ ମହୋଦୟଙ୍କୁ, ଯେ ଏହି ନୂତନ 5T ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଥିରେ ଭଦ୍ରକ ଜିଲ୍ଲା ଉପକୃତ ହୋଇଛି 80 ସ୍କୁଲ ଆଜି। ତେଣୁ ଏହିଭଳି ଏହି ଧାରା ବଜାୟ ରହିଲେ ନିଶ୍ଚିତ ଭାବରେ ଓଡ଼ିଶା ଦିନେ ଭାରତବର୍ଷରେ ଏବଂ ବିଶ୍ୱରେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ। ଶିକ୍ଷା ବ୍ୟବସ୍ଥାକୁ 5T ଅନ୍ତର୍ଭୁକ୍ତ କରି ସରକାରୀ ବିଦ୍ୟାଳୟର ଭିତ୍ତିଭୂମିକୁ ସୁଦୃଢ଼ କରିଥିବାରୁ ଚାନ୍ଦବାଲି ବିଧାୟକ ଡକ୍ଟର ରାୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଏହି ଯୋଜନାରେ କିପରି ଛାତ୍ରଛାତ୍ରୀମାନେ ବେସରକାରୀ ବିଦ୍ୟାଳୟ ଭଳି ପରିବେଶରେ ଶିକ୍ଷା ଲାଭ କରିପାରିବେ ସେ ନେଇ ମନ୍ତବ୍ୟ ରଖିଥିଲେ। ଏଠାରେ ସୂଚନା ଥାଉଛି କି ଭଦ୍ରକ ଜିଲ୍ଲାରେ 17 ହାଇସ୍କୁଲକୁ 5T ସାମିଲ କରାଯାଇ ଭିତ୍ତିଭୂମିର ବିକାଶ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 109 ହାଇସ୍କୁଲକୁ ସାମିଲ କରାଯାଇଥିଲା, ସେଗୁଡ଼ିକ ମଧ୍ୟରୁ 80 ହାଇସ୍କୁଲ ଲୋକାର୍ପିତ ହୋଇଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।